जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूले। जय गुरु। निश्चित भाव से इम्यूनिटी डेवलपमेंट कर पारिबो सज्जन जे रही छि गोटे जे जगरे ऑक्सफोर्ड यूनिवर्सिटी रो कथा से किछि वैज्ञानिक माने गवेषणा करचंदि से वैज्ञानिक माने गवेषणा करिकरि समान उपलब्ध ज्ञान भीतर दे किछि कहउचंदि जे जदि मनुष्य साधु संग करे किसी किसी भल लोक मान सहित मिसे तार पंदश जो तार रही श्वेत रक्त कणिका प्रति घन मिली लिटर पेट हुए सृष्टि हुए आदि सी असत लोक मान सहित मिसे कुसंग कै तार गोटाए घन मिली लिटर षोलश ये श्वेत रक्त कणिका नष्ट हो जाए तेणु आम मैंने प्रति प्रत्येक जानचे जे मनीषर जो इम्यूनिटी पावर टा डेवलप कर रक्त कणिका भितर देखे तेणु साधु संग मुहि देव नहीं परम गुरुदाता आम मैंने प्रति प्रत्येक कहीं अनादि कहीं अनंत जुग वैदिक जुग आरंभ कर आज पर्यंत इंटरनेट जुग पर्यंत मनीष आज खोजी बुलू साधु संग कारण मनीष तार पार्थिव संसार भितर जदि साधु संग न करे जदि इष्ट शरणापन्न न हुए जिते भी प्राचुर्यता था ना कहीं से प्राचुर्यता वास्तविक सुख शांति एवं आनंद दे पार ना यही प्राचुर्यता भितर ये विभिन्न वस्तु सर्वस्व दुनिया भितर दिन डुबी रही थे से चंडाशोक डुबी रही थे मन भितर तर के प्रबल इच्छा था चक्रवर्ती सम्राट हे कि से आनंद से दिने पाई कितु जो लंडित मस्तक से उपभुक्त को जो देखे मुहर चेनाए हस देखी से विव्रत होती से निजे चिंता करुंटे सर्वहरा पाखे किसी भी मत ना यही प्रलंडित मस्तक सन्यासी ताकि कि शक्ति रही मुहर चेनाए हस बाहर जहां को देखिकी मो मन भितर यह प्रतिक्रिया सृष्टि सी थे उपभुक्त से ये संपद तथागत बुद्ध देव एवं तांकरी माध्यम से तथागत बुद्ध को जीवन आदर्श रूप से अवलंबन करी से चंडाशोक दिने धर्माशोक रूपांतरित होते परवर्ती समय जे पुह एवं झील से महेन्द्र को एवं संघमित्र कहते ये जो राज्य शासन रही राजगादी रही ये क्षणिक मनीष को आनंद दिए कि परमानंद मनीष भितर सृष्टि कै जिते मनीष धर्म प्रचार कै धर्म को बुझे एवं धर्म निश्चय गुटे तेणु से सिंगल बर्मा जापान प्रभृति देश को जाथागत बुद्ध देवं जो भावदर्श को प्रति प्रत्येक प्रतिष्ठा करते तेणु आज दुनिया अनेक प्रकार मनीषर समस्या देखा से समस्या भितर अर्थनैतिक समस्या एक सुदृढ़ समस्या देखा मनुष्य पाखे से वर्ल्ड हेल्थ ऑर्गेनाइजेशन डिक्लेयर करा कि यह समस्या आसिक रोगग्रस्त हो मनीष जो रोग ना हो करोना व्याधिर ना हूँ दारिद्र दार व्याधि आज अनेक प्रकार जे स्मॉल पॉक्स टू आरंभ करलेरा टू आरंभ अनेक प्रकार व्याधि निराकरण करू आज एभरी एक व्याधि आसिक मनुष्य पाखे पहुंची जोटा हूँ मनुष्य पाखे दारिद्रतार व्याधि प्रत्येक मनुष्य भाई देखा दूसरी तेणु ये दारिद्रता ये दारिद्रतार व्याधि वर्तमान निराकरण करने का शारीरिक जो व्याधि देखिए से शारीरिक व्याधि निराकरण करने का एकम्र आम मानकर से उपादेय हूँ श्री श्री ठाकुर से प्रदत्त नाम जो जिन श्री श्री ठाकुर कहते नेम इज दि पावर नेम इज दि टनिक नेम इज दि पेनासिया रिसाइड दि नेम इफ गुरु अलवेज तेणु पुरुषोत्तम श्री श्री ठाकुर अनुकूल चंद्र आज विज्ञान तार चरम उत्कर्षता लाभ करते पुरुषोत्तम श्री श्री ठाकुर अनुकूल चंद्र पुण्य आविर्भाव अपेक्षा आज इंटरनेट जुग निश्चित भाव गौरवान्वित अनुभव करुवे मनीष आज अत्यंत सुरक्षित जे श्रेष्ठ उपन से बीज मंत्र तेणु श्री श्री ठाकुर कहते से दिन ये भगवत अर्थनीतिर कथा कहते जिते बे श्री श्री ठाकुर को प्रफुल्लता पचार ठाकुर अनेक लोक रही जो लोक मानकर आम सेवा शुश्रूषा करू लोक मान साय करू कि परवर्ती समय से लोक मैंने हुए तो आम पाखे विश्वासघातकता करम मान विपद टाणी नहीं जाती जो ठाकुर टे हसी देकर कहते ये जो लोक मान रही हुए तो अविश्वास बशत तुम मान तुम मानकर जे सेवा रही तुम मान जो भल पाइबा रही हुए तो भूली जाएंगे तुमको विपद को टाणी नियंती कितु यह अर्थनीति रही ईश्वर जहाँ को कह भगवत अर्थनीति ये समय आसिक पहुंचब तुम मैंने कितु जान नीने नाक साय भी कर एक लोक आसिक तुमर विपद समय तुमको साय कर सुफल हुए तो ये जन्म तुम्हें पाइपार न
ନଚେତ ତାର ଆର ଜନ୍ମରେ ପାଇବ, ନଚେତ ତୁମ ପୁଅ ନାତି ବି ମଧ୍ୟ ପାଇବେ, ଯାହାକୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଏଇ ଭାଗବତ ଅର୍ଥନୀତିର କଥା। ତେଣୁ ଆଜି ଯେଉଁ ଭାଇମାନେ ଏଇ ଯେ ସତ୍ସଙ୍ଗର ଆୟୋଜନ କରିଛନ୍ତି, ସେ ଯେ ଠାକୁର କହୁଥିଲେ ସେ ସତ୍ୟାଂଶରେ ଅନ୍ୟର ମଙ୍ଗଳ କାମନା ହିଁ ହେଉଛି ନିଜ ମଙ୍ଗଳ ପ୍ରସ୍ତୁତି। ତେଣୁ ମଣିଷ ଯେତେବେଳେ ଅନ୍ୟର ମଙ୍ଗଳ କାମନା କରେ, ସ୍ୱତଃ ହିଁ ଈଶ୍ୱର ମଞ୍ଜୁର କରନ୍ତି, ସେତେବେଳେ ତା ଭିତରେ ସେ ନିଜର ହିଁ ମଙ୍ଗଳ ସାଧିତ ହୁଏ। ତେଣୁ ଏ ସତ୍ସଙ୍ଗ ହଉଛି ଏଭଳି ଏକ କମନ ପ୍ଲାଟଫର୍ମ, ଆଜି ଇଣ୍ଟରନେଟ୍ ସତ୍ସଙ୍ଗ ଚାରିଆଡେ ଆଜି ବିସ୍ତାର ଲାଭ କରିଛି, ଇଏ ହଉଛି ଏଭଳି ଏକ କମନ ପ୍ଲାଟଫର୍ମ, ଏଭଳି ଏକ ବିସ୍ତାର ପୃଷ୍ଠଭୂମି ଯୋଉ ଜାଗାରେ କି ଗୋଟେ ସାମୂହିକ ଯାଜନ କରିବାର ଯେ ସୌଭାଗ୍ୟ ସୁଯୋଗ ଆଜି ପ୍ରତ୍ୟେକ ମଣିଷ ପାଇପାରୁଛି। ଏବଂ ଏକକାଳୀନ ଆଜି ହୁଏତ ଏଇ ଜାଗାରେ ବସି ଏଇ ପ୍ରାତ ସମୟରେ ମଣିଷ କିଏ କୋଉ ଜାଗାରେ କୋଉ ଭଳିଆ ଭାବରେ ବ୍ୟସ୍ତ ଥାଆନ୍ତା, କିନ୍ତୁ ଏଇ ସତ୍ସଙ୍ଗ ଆଜି 200 ପରିବାରକୁ ଏଠାରେ ଆମମାନଙ୍କୁ ଏକାଳିତ କରିଛି, ଆଜି ବାନ୍ଧି ରଖିଛି ସେଇ ବିହୁ ପ୍ରେମରେ। ତେଣୁ ପ୍ରତି ପ୍ରତ୍ୟେକଙ୍କ ଭିତରେ ସେଇ ଯେ ପ୍ରେମର ଏକ ଭାବ ଜାଗ୍ରତ ହେଇଛି, ଏଇ ଯେ ପ୍ରେମର ଭାବ ଜାଗ୍ରତ ହବା ଭିତରେ ଦେଇକିରି ସ୍ୱତଃ ମଣିଷ ଭିତରେ ସେଇ ଯେ ରୋଗ ପ୍ରତିରୋଧକ ଶକ୍ତି ବର୍ତ୍ତମାନ ବଢିଛି। ତେଣୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଯେ ନାମ, ସେ ନାମ ହଉଛି ନାମାମୃତ, ତାଙ୍କର କଥା ହଉଛି କଥାମୃତ, ତାଙ୍କର ଲୀଳା ହଉଛି ଲୀଳାମୃତ। ତେଣୁ ତାଙ୍କର ନାମ ଯେତେବେଳେ ମଣିଷ ଜପ କରେ, ତାଙ୍କର କଥାକୁ ଯେତେବେଳେ ଶ୍ରବଣ କରେ, ଏବଂ ତାଙ୍କର ସେ ଯେ ଲୀଳା ଦେହରେ ଯେତେବେଳେ ମଣିଷ ବିମୁକ୍ତ ହେଇଯାଏ, ସେତେବେଳେ ସେଇ ଅମୃତକୁ ସେ ଆସ୍ୱାଦନ କରେ। ଯେଉଁ ଅମୃତକୁ ଆସ୍ୱାଦନ କରିବା ଭିତରେ ଦେଇକିରି ମଣିଷ ଆୟୁ ସେ ଚିରାୟତ ହେଇକି ଉଠେ। ସେଥିପାଇଁ କି ତ କୁହାଯାଇଛି ଆମମାନଙ୍କର ବିଭିନ୍ନ ପୁରାଣ ଶାସ୍ତ୍ରରେ ସେଇ ଜିନିଷ ଲିପିବଦ୍ଧ ହେଇକି ରହିଛି ସତ୍ସଙ୍ଗର କଥା, ଯେ କ୍ଷଣମେହ ସଜ୍ଜନ ସଙ୍ଗତି ରେଖା ଭବତି ଭବାନ ନବ ତରଣେ ନୌକା। ଏଣୁ ଏଇ ଯେ ସତ୍ସଙ୍ଗର ଶରଣାପନ୍ନ ହେଇକି ଚାଲିବା ଭିତରେ ଦେଇକିରି ମଣିଷର ଅନେକ ଯେ ଅକଲ୍ୟାଣ ରହିଛି, ଆମମାନଙ୍କର ଅଦୃଷ୍ଟ ତ ଆମେ ମାନେ ଜାଣିପାରୁନା, ସେ ଅନେକ ଅଦୃଷ୍ଟ ଅନେକ ଅକଲ୍ୟାଣ ହାତରୁ ମଣିଷ ସୁରକ୍ଷା ମିଳେ। ତେଣୁ ଯେତିକି ସମୟ ମଣିଷ ଏଇ ସତ୍ସଙ୍ଗରେ ଯୋଗଦାନ କରେ, ସେତିକିଟା ସମୟ ଅନ୍ତତଃ ମଣିଷ ଯୋଉ ଆୟୁଷ ରହିଛି ସେ ଆୟୁଷରେ ଆଡ୍ ହେଇକିରି ଚାଲେ। ଯାହା ହଉ ସତ୍ସଙ୍ଗର ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ଭାବ ଦ୍ୱାରା ସେ ତ ହଉଛି ଅନନ୍ତ, ସେ ତ ଅସୀମ, ତାକୁ ଏଇ କ୍ଷଣିକ ସମୟ ଭିତରେ ଆଲୋଚନା କରିବା ତାହା ଯେ ସମ୍ଭବପର ନୁହେଁ। କିନ୍ତୁ ଆଜି ଯେଉଁଭଳି ଭାବରେ ବର୍ତ୍ତମାନ ଅବସ୍ଥା ଦେଖାଯାଇଛି ସମଗ୍ର ବିଶ୍ୱରେ, ସେ ବିଶ୍ୱର ଏହି ଅବସ୍ଥାକୁ ଭୟଙ୍କର ଅବସ୍ଥାକୁ ପ୍ରତି ପ୍ରତ୍ୟେକଙ୍କୁ ପରିତ୍ରାଣ କରିବାକୁ ହେଲେ, ପ୍ରତି ପ୍ରତ୍ୟେକଙ୍କୁ ବଞ୍ଚାଇବାକୁ ହେଲେ ସେଇ ପରମ ଦୟାଳୁ ଶ୍ରୀ ଶ୍ରୀ ଠାକୁରଙ୍କର ସେ ଦିବ୍ୟ ଭାବଧାରାକୁ ଆଜି ପ୍ରତି ପ୍ରତ୍ୟେକ ଲୋକଙ୍କ ନିକଟରୁ ନେଇକିରି ହିଁ ପହଞ୍ଚାଇବାକୁ ପଡିବ। ପ୍ରତି ପ୍ରତ୍ୟେକ ଯେଭଳି ଭାବରେ ଜୀବନରେ ତାଙ୍କୁ ଅବଲମ୍ବନ କରିକିରି ଚାଲିବେ, ଯଦି ଶ୍ରୀ ଶ୍ରୀ ଠାକୁରଙ୍କୁ ମଣିଷ ନ ବୁଝେ, ତାହେଲେ ବଞ୍ଚିବା ପଢିବାର ଯୋଉ ପଥ ରହିଛି, ଏ ବଞ୍ଚିବା ପଢିବା ପଥରେ ମଣିଷ କେବେ ବି ମତ ଅଗ୍ରସର ହବ ନାହିଁ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କହୁ ଯେ ଆମେ ମାନେ ପ୍ରତି ପ୍ରତ୍ୟେକ ନିଜେ ନିଜର ଇଚ୍ଛା ମାଫିକ ଧର୍ମ କରୁଛେ, ଆମେ ନିଜର ଯେ କାମନା ବାସନାକୁ ଚରିତାର୍ଥ କରିବା ପାଇଁକା ବିଭିନ୍ନ ପୂଜା ବ୍ରତ ମନ୍ଦିର ଶରଣାପନ୍ନ ହଉଛେ, କିନ୍ତୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏଇ ଯେ ଧର୍ମର ଯେ ଡେଫିନେସନ ଦେଇଗଲେ, ଧର୍ମର ଯେ ଦାୟିତ୍ୱ ଦେଇଗଲେ, ଶ୍ରୀ ଶ୍ରୀ ଠାକୁର ସେଥିପାଇଁ କହୁଛନ୍ତି ଧର୍ମ ଯଦି କରିବୁ ତୁ ଅନ୍ୟକୁ ବାଦ ଦେଇ, ଶ୍ରୁତି ତୋର ଦୁର୍ବଳ ହବ ଦୁଷ୍ଟ ସଂଘାତ ପାଇ। ଶ୍ରୀ ଶ୍ରୀ ଠାକୁରଙ୍କ ଭାଷାରେ ଧର୍ମର ଡେଫିନେସନ ହଉଛି ଧର୍ମ ମିନ୍ସ ଦି ଲସ୍ ଦ୍ୟାଟ୍ ସଷ୍ଟେନ୍ ଲାଇଫ୍ ଆଣ୍ଡ ଗ୍ରୋଥ୍ ୱିଥ୍ ଏଭ୍ରି ଏମର୍ଜେନ୍ସ ଅଫ୍ ପର୍ସନାଲିଟି ବୋଥ୍ ଇଣ୍ଡିଭିଜୁଆଲି ଆଣ୍ଡ କଲେକ୍ଟିଭଲି। ତେଣୁ ଠାକୁର କହୁଛନ୍ତି ମୁକ୍ତି ବୋଲି ଯଦି କିଛି ଥାଏ, ସେ ମୁକ୍ତିର ଦ୍ୱାର ଯଦି ତୁମେ ଠିଆ ହେଇଥାଅ, ତଥାପି ତମ ମାନଙ୍କୁ ଅପେକ୍ଷା କରିବାକୁ ପଡିବ ଯେପର୍ଯ୍ୟନ୍ତ ପୃଥିବୀର ଶେଷ ଲୋକଟା ସେଠିକି ନ ଆସିଛି। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯେ ଧର୍ମ ଧାରଣା, ଠାକୁର ସେଥିପାଇଁ କହିଛନ୍ତି ଅନ୍ୟ ବଞ୍ଚାଇ ନିଜେ ଥାକେ ଧର୍ମ ବୋଲି ଜାଣିଛି ତାକେ। ତେଣୁ ଆମେ ଆମ ଜଣଙ୍କର ମଙ୍ଗଳ ସାଧନ କରିପାରିବାନି ଯେତେ ଦିନ ପର୍ଯ୍ୟନ୍ତ ଆମମାନଙ୍କର ପ୍ରତିବେଶୀ ଆମମାନଙ୍କର ପରିବେଶ ଏ ପ୍ରତି ପ୍ରତ୍ୟେକଙ୍କୁ ନେଇକିରି ଇଷ୍ଟଙ୍କ ପଥରେ ଆମେମାନେ ନ ଚାଲି ପାରିବା, ସେତେ ଦିନ ବାସ୍ତବିକ ଭାବରେ ଏଇ ଜଗତର ଯାହା ଯାହା ସମସ୍ୟା ଦେଖାଯାଇଛି, ଏ ସମସ୍ୟାର ଗୋଟାଏ ଯେ ଚରମ ସମାଧାନ ଏ ଜଗତର ଏଇ ଯେ ଗୋଟେ ସମାଧାନ ସେ କେବେ ବି ମଧ୍ୟ ସମ୍ଭବ ହେଇପାରିବନି। ଏଣୁ ଦୁନିଆର ଯେକୌଣସି ପ୍ରକାର ଆର୍ଥିକ ସମସ୍ୟା ହଉ, ରାଜନୈତିକ ସମସ୍ୟା ହଉ, ଯେକୌଣସି ପ୍ରକାରର ସମସ୍ୟା ହଉ ନା କାହିଁକି, ସେ ସମସ୍ତ ସମସ୍ୟାର ସମାଧାନ କରିପାରେ କେବଳ ପୁରୁଷୋତ୍ତମଙ୍କର ଦିବ୍ୟ ଭାବଧାରା। ଏଣୁ ଆସନ୍ତୁ ପ୍ରତି ପ୍ରତ୍ୟେକ ନିଜେ ତାଙ୍କ ସହିତ ସଂଯୁକ୍ତ ହେଇ ଆମେମାନେ ପ୍ରତି ପ୍ରତ୍ୟେକଙ୍କୁ ଆମର ପରିବେଶର ଶ୍ରୀ ଶ୍ରୀ ଠାକୁରଙ୍କର ଶରଣାପନ୍ନ କରି ତୋଳିବା, ଏବଂ ସମଗ୍ର ବିଶ୍ୱରେ ଯେଭଳି ଭାବରେ ସେ ପୁରୁଷୋତ୍ତମଙ୍କର ବିଜୟ ବୈଜୟନ୍ତୀ ଉଡିବ, ଏବଂ ପ୍ରତ୍ୟେକଙ୍କର ଅନ୍ତ ମନ୍ଦିରରେ ଯେଭଳି ଭାବରେ ବାଜି ଉଠିବ ଘଣ୍ଟା ଶଙ୍ଖ ଝାଞ୍ଜ ମୃଦଙ୍ଗ, ବାଜି ଉଠିବ ମୁରଲୀର ଛନ୍ଦିତ ରସି ଧନର୍ତ୍ତନ, ବାଜି ଉଠିବ ବିଣାର ବିପ୍ଳବୀ ମଦିର ସ୍ପନ୍ଦନ, ସାର୍ଥକ ହେଉଥିବା ସନ୍ଦିପ୍ତ ହେଉଥିବା ସଂଘତ ହେଉଥିବା ସକ୍ରିୟ ହେଉଥିବା ଏକ ଶୋଭ ଶାଳିନ୍ୟରେ ସପ୍ତ ସମସ୍ତରେ
जागृहि बोली आवाहन करिबा एवं ब्रज मंदिर राम मानकर संकृत अब मुकुंद मूर्धन परिपत्य जाचे भवंतम एकांतम यंत मर्तं अभिस्मृति स्थात चरणार बंदे भवे भवे मेस्तु भगवत